ହ୍ୟାଲୋ, ସମସ୍ତ ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣଙ୍କୁ ଦେବାକୁ ଯାଉଛି ଯେ କି ସମସ୍ତ ଓଡ଼ିଶାବାସୀକୁ ମୋର ଯେତିକ ବ୍ୟାଚଲର ଭାଇ ଓ ଭଉଣୀ, ବ୍ୟାଚଲର ଭାଇ ଅଛନ୍ତି ଆଉ ଲଭର ବୟ ବି ଅଛନ୍ତି, ସେମାନଙ୍କୁ ବହୁତ ଭଲ ଗୋଟିଏ ଆଜି ଜ୍ଞାନ ଦେବାକୁ ଯାଉଛି ଯେ କି ଆପଣ ଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ସେୟାର ବି କରିବେ। କହିବାକୁ ଯାଉଛି ଯେ କି ଆମର ଓଡ଼ିଶାର ଆଥଲେଟ୍ ଦୂତୀ ଚାନ୍ଦ, ସିଏ ବହୁତ ଇଣ୍ଟରନ୍ୟାସନାଲ ଗେମ୍ ବି ଖେଳିଛନ୍ତି ସିଏ। କିନ୍ତୁ ତାଙ୍କୁ କେହି ଜାଣିନଥିଲେ ସିଏ କ'ଣ। ଯେହେତୁ ଧୀରେ ଧୀରେ ଯେମିତି ଆମର ସାତ ତଳ ପଙ୍କରେ ଯଦି ସତ ଲୁଚିଥାଏ, ଦିନେ ଦିନେ ପଦାକୁ ବାହାରେ, ଆଜି ବି ସେମିତି ଏକ ସତ ପଦାକୁ ବାହାରିଛି ଯେ କି ଦୂତୀ ଚାନ୍ଦ ସିଏ ଜଣେ ସମଲିଙ୍ଗୀ, ଅର୍ଥାତ୍ କିନ୍ନର। କିନ୍ତୁ ଯେଉଁ ମହିଳା ବର୍ଗରେ ସେ ଖେଳୁଛନ୍ତି, ସେ ଜଣେ କିନ୍ନର ହେଇକି ମହିଳା ବର୍ଗରେ ଖେଳୁଛନ୍ତି। ତାହେଲେ ଆମର ଯେଉଁ ମହିଳାମାନେ, ଯେଉଁ ଝିଅ ମହିଳା ଯେଉଁ ଖେଳିବାର ସୁଯୋଗ ମାନେ ହରାଇ ବସୁଛନ୍ତି, ଇଏ ଏକ ଓଡ଼ିଶା ଆଥଲେଟ୍ ତରଫରୁ ବହୁତ ଗୋଟିଏ ବଡ଼ ଅପରାଧ କହିବାକୁ ଗଲେ। ଏଥିପାଇଁକି କଳିଙ୍ଗ ଯୁବ ମୋର୍ଚ୍ଚା ସମସ୍ତ ତରଫରୁ ଅଲ୍ ଇଣ୍ଡିଆ ଆଥଲେଟ୍ ଆସୋସିଏସନ୍ ପାଖରେ ଏକ ଅଭିଯୋଗ କରିବାକୁ ଯାଉଛନ୍ତି। କାହିଁକିନା ଅବି କୋଭିଡ଼ ଟାଇମ୍ ଚାଲିଛି। ଏ କୋଭିଡ଼ ଟାଇମ୍ ପରେ ପରେ ସିଏ କଳିଙ୍ଗ ଅଲ୍ ଓଡ଼ିଆ କଳିଙ୍ଗ ଯୁବ ସଂଘ ତରଫରୁ ଏକ ଏଫଆଇଆର ଦାଏର କରାଯିବ ଦୂତୀ ଚାନ୍ଦଙ୍କ ନାଁରେ। ସିଏ ବର୍ତ୍ତମାନ କିଛି ଦିନ ତଳେ ଶୁଣିଥିବେ, ସିଏ ଏକ ଝିଅକୁ ଭଲ ପାଉଥିଲେ, ମାନେ ସମଲିଙ୍ଗୀ। ଆଉ ସେ ଝିଅ ଜଣକ ତାଙ୍କରି ଘର ପାଖରେ, ତାଙ୍କ 19 ବର୍ଷ ସେ ଝିଅ। ସିଏ କ'ଣ କରିଛନ୍ତି ନା ଆମର ଟୋଟାଲ ଝିଅଙ୍କ କେମିତି ଏପରି ଏକ ଅସାମାଜିକ, ମାନେ କହିବାକୁ ଗଲେ ଅମାନବିକ ଯେଉଁ କାର୍ଯ୍ୟକ୍ରମ ସେମାନେ କରୁଛନ୍ତି, ତାଙ୍କୁ ପ୍ରୋତ୍ସାହ ଦେଉଛି କିଏ ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ଭାରତ ସରକାର। ଯେ କି ସବୁ ଝିଅ ଯଦି ଝିଅ ଝିଅଙ୍କୁ ଯଦି ମ୍ୟାରେଜ କରିବେ ଆଉ ପୁଅ, ଆଜିକାଲି ଦୁନିଆରେ ଯେମିତି ଝିଅ ଜନସଂଖ୍ୟା ସର୍ଟେଜ ହେଇଗଲାଣି, ଗୋଟେ ଝିଅକୁ ବାହା ହେବା ପାଇଁ କମ୍ ସେ କମ୍ ଗୋଟେ ପୁଅ ଯେ ଝିଅକୁ ବାହା ହେବା ପାଇଁ 4ଟି 10ଟି ପୁଅ ଜଣ ମଧ୍ୟରେ ଗୋଟେ ଝିଅ ରହୁଛି। ଯଦି ଏହିପରି ଭାବେ ସବୁ ଝିଅ ଯଦି ଯଦି ଝିଅ ଝିଅଙ୍କୁ ମ୍ୟାରେଜ କରିବେ, ସମଲିଙ୍ଗୀ ମ୍ୟାରେଜ କରିବେ, ତାପରେ ଏ ଅମାନସିକତା କାର୍ଯ୍ୟକ୍ରମ ଯଦି ଆହୁରି ଆଗେଇକି ନେଇକି ଯିବେ, ତାହେଲେ ଆଗାମୀ ପିଢ଼ିରେ ଯେଉଁ ଆମର ଆମେ ମତଲବ ଯୁବଗୋଷ୍ଠୀ ଆଉ ଆଙ୍କଠାରୁ ଜନ୍ମ ହେଇଥିବା ଯେଉଁ ମାନେ ଅବିକା ଯେଉଁ ଶିଶୁ ଜନ୍ମ ହେଉଛନ୍ତି, ଭବିଷ୍ୟତରେ ଏମାନଙ୍କୁ ଆଉ ଝିଅ ମିଳିବେନି ବାହା ହେବା ପାଇଁକି। ଦ୍ୱିତୀୟ କଥା, ଯଦି ସବୁ ଝିଅ ଯଦି ଏମିତି ସମଲିଙ୍ଗୀ ହିସାବରେ ଯଦି ମ୍ୟାରେଜ କରିବେ, ଆଉ ଆପଣଙ୍କୁ ଆଗାମୀ ଦିନରେ ଆଙ୍କୁ ଲଭ୍ କରିବା ବି ଝିଅକୁ ଝିଅ ମିଳିବେନି ନା ବାହା ହେବା ପାଇଁ ବି ଝିଅ ମିଳିବେନି। ବନ୍ଧୁଗଣ, ମୁଁ ଯଦି କିଛି ଖରାପ କହୁଛି ବି, ତାହେଲେ ମୋତେ କମେଣ୍ଟ ବକ୍ସରେ ତୁମେ ଯାହା ପାଇଁ ତାହା କହିପାରିବ। କାହିଁକିନା ଯେଉଁ ଝିଅ ଏକ ନାରୀ ଯେଉଁଠି ଖେଳନ୍ତି, ମହିଳା ମହିଳା ବର୍ଗରେ ସାମିଲ ହେଇକି ଖେଳିବାକୁ ଯେଉଁ ଅନ୍ୟ ଝିଅମାନେ ମାନେ ଆଗ୍ରହ ପ୍ରକାଶ କରୁଛନ୍ତି, ସେମାନେ ସୁଯୋଗ ପାଉନାହାନ୍ତି। କାହିଁକି ପାଉନାହାନ୍ତି ମାନେ ସେଇ ମହିଳା ବର୍ଗରେ ଖେଳିବା ପାଇଁକି? କାରଣ ଗୋଟିଏ ମହିଳା ବର୍ଗରେ ଗୋଟିଏ ସମଲିଙ୍ଗୀ ଖେଳୁଛି। ମୁଁ କାହାକୁ ଏମିତି କହୁନି କି ସମଲିଙ୍ଗୀ ଖେଳୁଛି। ଯେହେତୁ ଯେଉଁ ପର୍ଯ୍ୟନ୍ତ ଦୂତୀ ଚାନ୍ଦକୁ ବ୍ୟାନ୍ ନ କରିଛ, ତା ସାଙ୍ଗେ ଗୋଟେ ମହିଳାକୁ ଯଦି ଖେଳ ନ ଦେଇଛି, ସେ କେବେ ହେବନି। ଗତ ଥର ସିଏ ଏକ ସାବିତ୍ରୀ କହିଲେ, ମୁଁ ସତ୍ୟବାନ, ସିଏ ମୋ ସାବିତ୍ରୀ। ମୁଁ କହିଲି ସିଏ ବି ତାଙ୍କର ଯଦି ସବୁ ବି ଚେଞ୍ଜ ଗଲା, ମେଡ଼ିକାଲ ଆଜିକାଲି ତ ବହୁତ, ସେ ସବୁ ବି ଚେଞ୍ଜ କରିଦିଅନ୍ତି, ତାହେଲେ ସେ କେବେ ବି ଗୋଟେ କହୁଛନ୍ତି ଯେ କି ସମଲିଙ୍ଗୀ କେବେ ଗୋଟେ ଆଉ ଇଏ ହେଇପାରିବନି, ପୁରୁଷ ହେଇପାରିବନି। ମୁଁ ଏଇଆ କହୁଛି ଯେ କି ଆପଣମାନେ ଯଦି ଓଡ଼ିଶା ସାରା ସମସ୍ତ ଭାଇମାନେ ଯଦି କିଛି ଯଦି ପଦକ୍ଷେପ ନ ନିଅନ୍ତି, ତାହେଲେ ସବୁ ଝିଅ ଯଦି ଏଇଟାକୁ ସମଲିଙ୍ଗୀ ମ୍ୟାରେଜ କରିବେ, ତାହେଲେ ଓଡ଼ିଶାର ସର୍ବନାଶ ହେବ। ଆଉ ସମସ୍ତ ପୁଅମାନେ ଏମିତିରେ ତ ଶୁଣିଥିବେ, ଗୋଟିଏ ଝିଅ ଯେ ଚିଟ୍ କରିଥିବା, ଚିଟିଂ କଲା ତାର, ଗୋଟିଏ ଆମର ଯୁବବର୍ଗ ଭାଇ ଜଣେ ସେ କଟକରେ ରେଲ ରେଲ ରେଳ ଲାଇନରେ ସୁଇସାଇଡ଼ କରି ମରିଲେ। ତାଙ୍କ ବାପା ମାଆକୁ କେତେ ଝଟକା ଲାଗିଥିବ। ଆଉ ଏମିତି କେନ୍ଦ୍ରାପଡ଼ାରେ ଏମିତି ଗୋଟେ କେସ୍ ହେଇଛି ଯେ କି ସମଲିଙ୍ଗୀ ସିଟି ବି ଏମିତି ଅଛି। ଏଇ ପରିବାରରେ ସେ ଗୋଟିଏ ଗୋଟିଏ କହନ୍ତିନି, ଯେଉଁଠି ଗୋଟିଏ ମାନେ ଇଏ କରୋନା ଭାଇରସ ସହିତ ଗୋଟିଏ ଯଦି ଭାଇରସ ପଶେ, ସେ ଟୋଟାଲ ପରେ ଏରିଆକୁ କ'ଣ, ଟୋଟାଲ ପରେ ଇଣ୍ଡିଆଟାକୁ ହିଁ ୱାର୍ଲଡଟା ହିଁ ଧ୍ୱଂସ କରିଦେବ, ସେଇ ଟାଇପ୍ର। ସେମିତି ଯଦି ଜଣେ ବି ଏଠି ସମଲିଙ୍ଗୀ ମ୍ୟାରେଜ କରୁଛି, ତାହେଲେ ଏଇ ଏରିଆଟାକୁ, ପୁରା ଓଡ଼ିଶାଟାକୁ ଧ୍ୱଂସ କରିଦେବ। ଯାହାକି ଆଗାମୀ ଦିନରେ ପୁଅମାନେ ହିଁ ସୁସାଇଡ଼, ଅଧିକ ପରିମାଣରେ ସୁସାଇଡ଼ କରିବେ, ଅଧିକା ପରିମାଣରେ ମରିବେ, କାରଣ ଝିଅ ମିଳିବେନି। ସବୁ ଝିଅ ଝିଅ ଯଦି ଦୂତୀ ଚାନ୍ଦ ବାଗିଆ ଯଦି ସମଲିଙ୍ଗୀ ସାଙ୍ଗରେ ସମ୍ପର୍କ ରଖନ୍ତି। ମୁଁ କହିବାକୁ ଚାହୁଁଛି କି ଏଇ ଝିଅକୁ ଆକୁ କଡ଼ା ବିରୋଧ କରାଯାଉ ଦୂତୀ ଚାନ୍ଦକୁ, ୟାଙ୍କୁ ଖେଳରୁ ଅଟକା। କାହିଁକିନା ଆମ କଳିଙ୍ଗ ଯୁବ ମୋର୍ଚ୍ଚା ସଂଘ ତରଫରୁ ୟାଙ୍କ ଦୂତୀ ଚାନ୍ଦ ନାଁରେ କେସ୍ କରାଯିବ ଅଲ୍ ଇଣ୍ଡିଆ ଆସୋସିଏସନ୍ ପାଖରେ। ତେଣୁକରି ଏ ଝିଅକୁ ଆମେ ୱାର୍ଣ୍ଣିଂ ଦେଉଛୁ ଯେ କି ଅଲଗା ଜାଗାରେ, ତୁମେ ଅଲଗା ଜାଗାରେ ଯାଇକି କେଉଁଠି ମ୍ୟାରେଜ କର। ଯଦି ତୁମେ ଏ ସମଲିଙ୍ଗୀ ଆଖ୍ୟାରେ ଯଦି ଚାଲିବ, ଏ ଭଳିଆ ତ ଅଭଦ୍ରାମୀ କାମ କରିବ, ଦୂତୀ ଚାନ୍ଦ, ତୋତେ ଖୋଲା ଖୋଲି ତୋତେ କଳିଙ୍ଗ ଯୁବ ମୋର୍ଚ୍ଚା ଶକ୍ତିରୁ କୁହାଯାଉଛି, ତୁମ ଇଏ ପ୍ରତିବାଦ କରାଯିବ। ଆଉ ମୁଁ ଆଉ ଗୋଟେ ଉଦାହରଣ ଦେଉଛି। ଆଉ ଉତ୍ତରପ୍ରଦେଶରେ, ନେଟ୍ ବି ସର୍ଚ୍ଚ କରିପାରିବ, ଉତ୍ତରପ୍ରଦେଶରେ ଏମିତି ଏକ ସମଲିଙ୍ଗୀ ମ୍ୟାରେଜ ହେଇଥିଲା। ଦୁଇଟା ଝିଅ ମ୍ୟାରେଜ କରିଥିଲେ। ସିଏ ଗତ 2 ବର୍ଷ ଖଣ୍ଡ ରହିଲେ। ତାପରେ ସିଏ ମ୍ୟାରେଜ କରିବା ପରେ ସିଏ କ'ଣ କଲେ ନା, ତାଙ୍କର ଜଣେ ଝିଅ ଆଉ ଝିଅ ଝିଅ ତ ତାଙ୍କର ଇଏ ହେଇପାରିବନି। ତେଣୁକରି ସିଏ କ'ଣ କଲେ ନା, ଆଉ ଗୋଟା ପୁଅକୁ ଭଲ ପାଇଲା। ସେ ଆଡ଼େ ସମଲିଙ୍ଗୀ ବିବାହ ହେଇଛି, ଆଉ ଗୋଟା ପୁଅକୁ ଭଲ ପାଇଲା। ଯେଭଳି ଇଏ ଝିଅ ତ ସବୁ ପଇସା ଇଏ ଲୁଟି ନେଲା, ସିଏ ଅଲଗା ଟୋକା ସାଙ୍ଗରେ ପଳେଇଲା। ଯେ ଟୋକା ପଳେଇଲା, ଇଏ ଝିଅ ହେଇଗଲା ଏକା। ସେ ଯେଉଁ ସେ ଝିଅ ପଳେଇଲା, ଇଏ ଝିଅ ହେଇଗଲା ଏକା। ଆକୁ ନାହିଁ ଇଏ କଲା ନା, ଲୋକ ତାକୁ ବାର ଇଏ କଥା ମାନେ ଜାଣିଥିବେ। ତାପରେ ଝିଅ ସୁସାଇଡ଼ କରିଥିଲା। ଠିକ୍ ଟାଇମ୍ରେ ଆମରି ପରିକା ଜଣେ ପୁଅ ସିଏ ଯାଇକି ତାକୁ ବଞ୍ଚେଇଲା। ଯେ ବଞ୍ଚିଲା ଏମିତି ତାକୁ ସେ ସେ ଯେଉଁ ମାନେ କହନ୍ତିନି, ପ୍ରେମ ପାଗଳ ସବୁ କିଛି ହରେଇ ବସିଥାନ୍ତି, ମାନବିକ ସବୁ ହରେଇ ବସିଥାନ୍ତି ବୁଦ୍ଧି ଇଏ ସକାଶେ। ଯେଉଁଦିନ ସେ ପୁଅ ତାକୁ ଯାଇକି ସେ ସୁସାଇଡ଼ ମୁହଁରୁ ସେ ଝିଅକୁ ବଞ୍ଚେଇଲା, ସେ ଝିଅ, ଯେଉଁ ଝିଅ ଅଧିକା ଜିଦ୍ ଧରିଥିଲା ଯେ ବାହା ହେବା ପାଇଁକି, ଆଉ ବାହା ବି ହେଇଥିଲା ସମଲିଙ୍ଗୀରେ, ସେ ଝିଅ ସେଦିନ ବୁଝିଲା ଯେ କି ଗୋଟାଏ ନାରୀକି ନାରୀ ବାହା ହେଲେ କେଉଁଟାର ଅବସ୍ଥା। ତାପରେ ସେ ଝିଅ ବର୍ତ୍ତମାନ, ସିଏ ଝିଅ ତ ଆଉ ପୁଅ ସାଙ୍ଗରେ ପଳେଇଲା। ବର୍ତ୍ତମାନ ଯେଉଁ ଝିଅ ସୁଇଟାରେ ସୁଇସାଇଡ଼ କଲା ବା ଯେଉଁ ଝିଅ ଯେଉଁ ପୁଅ ବଞ୍ଚେଇଲା, ବର୍ତ୍ତମାନ ସେ ପୁଅ ସାଙ୍ଗରେ ସେ ସଂସାର କରୁଛି। ତାଙ୍କର ବର୍ତ୍ତମାନ ଅବିକା ଦିନରେ ତାର ଗୋଟିଏ ପୁଅଟାଇ, ବର୍ତ୍ତମାନ ସେ ଗୋଟେ ପୁଅ ତାର ଅଛି। ମୁଁ ଏଇ କହିବାକୁ ଚାହୁଁଛି ଯେ କି ଏପରି ଏକ ଅସାମାଜିକ ଆଉ ସମଲିଙ୍ଗୀ ବିବାହକୁ ଆପଣ ଅତି ପରିମାଣରେ ଏ ଭିଡ଼ିଓ ସେୟାର କରିକି ଏପରି ଏକ ଆ ବିରୋଧରେ, ବିରୋଧରେ ଗୋଟାଏ ମୋର୍ଚ୍ଚା ନିକନ୍ତୁ। ଆଉ ସବୁ ଲୋକ ଭାଇ, ମୋବାଇଲ ନୁହଁ, ଏଇ ସୋସିଆଲ ଇଣ୍ଟରନେଟ୍ ନୁହଁ, ଆକୁ ଏକ ଇଏ କହିଲେ ଆମ ବ୍ରହ୍ମାସ୍ତ୍ର। ଆକୁ ୟୁଜ୍ କର, ଆକୁ ବ୍ୟବହାର କର, ଆକୁ ସେୟାର କର। ଆଉ ଏ ମେସେଜ ପଢ଼ି ଆମ ଯେତିକ ଯୁବଗୋଷ୍ଠୀ ପିଲାଙ୍କ ପାଖରେ, ଯେଉଁମାନେ ସୁସାଇଡ଼ କରୁଛନ୍ତି, ପ୍ରେମ ପାଉନାହାନ୍ତି, ବିବାହ ହୋଇପାରୁନି, ଲେଟ୍ ମ୍ୟାରେଜ, ଆଉ ଯେଉଁମାନେ ଝିଅ ମିଳୁନାହିଁ। କାହିଁ ଝିଅ ମିଳୁନି ଯଦି ଏଇ ଟାଇପ୍ର କାମ କରିବେ? କାହିଁକିନା ଏମିତି ନୁହଁ, ଏମିତି ଭାରତରେ ଯେଉଁ ଜାଗା ସବୁ ହେଇଛି, ଗୋଟେ ଉତ୍ତରପ୍ରଦେଶ, ଆଉ ଗୋଟେ ଗୁଜୁରାଟରେ ବି ହେଇଛି, ମହାରାଷ୍ଟ୍ରରେ ହେଇଛି, ଯେତିକି ସବୁ ହେଇଛନ୍ତି ସବୁ ପସ୍ତେଇଛନ୍ତି। ୟାଙ୍କୁ ବିରୋଧ କରନ୍ତୁ। ଯେତିକ ଓଡ଼ିଆର ମାନେ ବ୍ୟାଚଲର ଭାଇ ଭଉଣୀମାନେ ଅଛନ୍ତି, ସବୁ ବିରୋଧ କର। କାହିଁକିନା ଗୋଟିଏ ନାରୀ ଓ ପୁରୁଷ ମଧ୍ୟରେ ସଂସାର ସୃଷ୍ଟି ହେଇଥାଏ। ଏ ସୃଷ୍ଟି ହେଇଛି ଗୋଟେ ନାରୀ ଓ ପୁରୁଷ ମଧ୍ୟରେ। ଆଉ ତା ମାନେ ଯେ ଗୋଟେ ଝିଅ ଝିଅ ଚାହିଁଲେ ହେଇପାରିବନି କି ପୁଅ ପୁଅ ଚାହିଁଲେ ହେଇପାରିବନି। ଏତିକି କହି ମୋର ମୁଁ କଥା ରଖୁଛି। ଆଉ ମୋର ଏଇ ଭିଡ଼ିଓଟାକୁ ସୋସିଆଲ ମାଧ୍ୟମରେ ପୁରା ସେୟାର କରନ୍ତୁ ଆଉ ଭାଇରାଲ କରନ୍ତୁ।